ମ୍ୟୁଜିୟମରେ ରହିବ ରଥ। ଚଳିତ ବର୍ଷ 3 ରଥ ଭଙ୍ଗା ନ ଯାଇ ସଂରକ୍ଷଣ କରାଯିବ। ଏପରି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତା କାଲିଠାରୁ 3 ରଥକୁ ଖୋଲାଯିବ। ରଥ ନିର୍ମାଣ ସେବକ ପରିଚାଳନା କମିଟି ସଦସ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୋଇ ସେବକମାନେ ପରମ୍ପରା ଅନୁଯାୟୀ ରଥ ଭଙ୍ଗା କାର୍ଯ୍ୟ କରିବେ। କିନ୍ତୁ ରଥକୁ ନ ଭାଙ୍ଗି ସୁରକ୍ଷିତ ଭାବେ ଖୋଲାଯିବା ସହ ଏହି କାର୍ଯ୍ୟ ପ୍ରାୟ ମାସେ ଧରି ଚାଲିବ। 3 ରଥକୁ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ ସଂରକ୍ଷଣ କରି ରଖାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ସେପଟେ ରଥ ଖୋଲାଯାଇ ପୁନର୍ବାର ସେହି କାଠରେ ରଥ ଯୋଡ଼ିବା ସମ୍ଭବ ହେବ ନାହିଁ ବୋଲି କହିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ। ଶୁଣନ୍ତୁ, ସେ ଯାହା ଆମର ଆଲୋଚନା ହେଲା ସେଥିରେ ଆମର ମତ ନାହିଁ, କାହିଁକିନା ଆମର ପୁରୀ ରଥ ଯେଉଁ ପ୍ରକାର ତିଆରି ହେଉଛି ସେ ଖୋଲିବାର ପୁରା ଟିକ୍ ଟିକ୍ କରି କୁରାଡ଼ରେ ହଣାଇକି ତାକୁ ଭୋଇମାନେ ଭାଙ୍ଗି କାଢ଼ନ୍ତି, କିନ୍ତୁ ସେ ରଥ ଖୋଲିକିରି ପୁଣି ଆଉଥରେ ଫିଟିଂ କରିବା ରଥ ନୁହେଁ। ସେଇଥିପାଇଁ ଆମେ ସେଠି ମତ ଦେଲୁ ଯାହା ଖୋଲା ହେବ ସେଇ କାଠଟା ପର୍ଟିକୁଲାର ସେଇ ଜାଗାରେ ଯାଇକିରି ଆଉ ଲାଗିପାରିବନି। ତେଣୁ ପ୍ରଶାସନ ସେଥିରେ କ'ଣ ନିଷ୍ପତ୍ତି ନେଉଛନ୍ତି, ଆଉ ତ ପୁନର୍ବାର ଆଉ ବୈଠକ ହେବାର ଥିଲା, ବର୍ତ୍ତମାନ ତ ବୈଠକ ହେଇନି, କିନ୍ତୁ ଆମର ମତ ହେଉଛି ବିଶ୍ୱକର୍ମାମାନଙ୍କର ମତ ହେଉଛି ଏହା, ସେ କାଠ ଯାହା ସେଠୁ ବାହାରିବ ସେଇ କାଠଟା ପର୍ଟିକୁଲାର ସେଇ ଜାଗାରେ ଲାଗିରେ ଆଉ ଲାଗିପାରିବନି। ଆମର ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଗୋଟେ ନିଆଯାଇଛି ଯେ ମହାପ୍ରଭୁଙ୍କର ଏଇ ଚଳିତ ରଥଯାତ୍ରାରେ ଯେଉଁ 3 ରଥ ନିର୍ମାଣ କରାଯାଇଥିଲା ସେ ରଥକୁ ଜଗନ୍ନାଥ ବଲ୍ଲଭ ପରିସରରେ ରଖାଯିବ ସର୍ବସାଧାରଣଙ୍କ ଦର୍ଶନ ପାଇଁ। ସୋ ତା ପାଇଁ ଆମେ ଡିସମେଣ୍ଟଲିଂ ପାଇଁ ଗୋଟେ ତା'ର ଡିସମେଣ୍ଟଲିଂ ଆଉ ତା'ର ରିଆସେମ୍ବଲିଂ ହେବ, ସିଫ୍ଟିଂ ରିଆସେମ୍ବଲିଂ ଓ ପ୍ରିଜର୍ଭେସନ୍ ମେଣ୍ଟେନାନ୍ସ ଏସବୁ ପାଇଁ ଗୋଟେ ହାଇ ପାୱାର କମିଟି କରାଯାଇଛି। ସୋ ଏଇଟା ଜେନେରାଲି 15 ଲୋକ ଲାଗନ୍ତି, 15 ଲୋକ ପାଖାପାଖି ଗୋଟେ ମାସ, ନର୍ମାଲି ଯେଉଁଟା ନର୍ମାଲ ଡିସମେଣ୍ଟଲିଂ 11 ଦିନ ଲାଗିଯାଏ, ସୋ ଏଇଟା ପାଖାପାଖି 25 ଦିନରୁ 30 ଦିନ ଭିତରେ ଲାଗିବ। ଚଳିତ ବର୍ଷ ସାରା ବିଶ୍ୱ ଦେଖିଥିଲା ମହାପ୍ରଭୁଙ୍କ ଐତିହାସିକ ଘୋଷଯାତ୍ରା। ବିନା ଭକ୍ତରେ ଏବଂ ନିଜର ପାରମ୍ପରିକ ବସ୍ତ୍ର ସହ ଖାଲି ପାଦରେ 3 ରଥ ଟାଣିଥିଲେ ସେ ବାଟ। ସେଥିପାଇଁ ଏକ ସ୍ମୃତି ଓ ସ୍ମାରକୀ ହିସାବରେ ଚତୁର୍ଥ ବିଗ୍ରହଙ୍କ ରଥ ଭଙ୍ଗା ନଯାଇ ତାଙ୍କୁ ଭକ୍ତଙ୍କ ଉଦ୍ଦେଶ୍ୟରେ ସଂରକ୍ଷିତ କରି ରଖିବାକୁ ଚରମ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତାକାଲିଠାରୁ 3 ରଥକୁ ଖୋଲାଯିବା ପାଇଁ ନିଷ୍ପତ୍ତି ହୋଇଛି, କିନ୍ତୁ ରଥକୁ ସମ୍ପୂର୍ଣ୍ଣ ନ ଭାଙ୍ଗି ସୁରକ୍ଷିତ ଭାବେ ଖୋଲାଯିବ। ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟି ଓ ଛତିଶା ନିଯୋଗ ବୈଠକରେ ଏନେଇ ପ୍ରସ୍ତାବ ଆସିଥିଲା। ପ୍ରତ୍ୟେକ ବର୍ଷ ରଥଯାତ୍ରା ପରେ 3 ରଥ ଭଙ୍ଗାଯାଇ ଏହାର ବିଭିନ୍ନ ଅଂଶ ନିଲାମ କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ଏହାକୁ ଭଙ୍ଗା ନଯାଇ ସଂରକ୍ଷଣ କରାଯିବ। କେଉଁପରି ଭାବେ ସଂରକ୍ଷଣ କରାଯିବ ଆମ ଜଗନ୍ନାଥ ବଲ୍ଲଭରେ, ସେ ରଥର ହାଇଟ୍ ନେଇକରି ବହୁତ ପ୍ରକାର ମାନେ ତା ଦେହରେ କେଉଁ କାଠ ଏକ୍ସଟ୍ରା ଲାଗିବ, ଏମିତି ବହୁତ କିଛି ଅଛି କାର୍ଯ୍ୟକ୍ରମ ଆଗକୁ। ତା'ର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ଯେହେତୁ ସ୍ଥିର କରାଯାଇଥିଲେ ମଧ୍ୟ କେଉଁ ପ୍ରୋସେସ୍ରେ କାମ ହେବ, କେମିତି ସଂରକ୍ଷଣ ହେବ, କ'ଣ କ'ଣ ତା ଦେହରେ କେମିକାଲ ଦିଆଯିବ ରଥ ଦେହରେ ଯେଉଁଟା ପ୍ରିଜର୍ଭେଟିଭ ଟିକିଏ ଅଧିକା ଦିନ ଲାଷ୍ଟିଂ କରିବାକୁ, ଚକର କେମିତି ସମ୍ପୂର୍ଣ୍ଣ ଚକ ଆମେ ସୁରକ୍ଷିତ ବାହାର କରିବୁ, ଆଉ ଅନ୍ୟାନ୍ୟ ଜିନିଷର ସବୁ ପାର୍ଟ ଅନ୍ୟ ପାର୍ଟ ଗୁଡ଼ାକ ବି କେମିତି ସୁରକ୍ଷିତ ରଖିବୁ ତା ଉପରେ ବିଶେଷ ଧ୍ୟାନ ଦେଉଛୁ। ଆଉ ଯେଉଁ ଗୁଡ଼ାକ ନଷ୍ଟ ହେବ ତାକୁ ଅନ୍ୟ କାଠରେ, ମୁଖ୍ୟତଃ ଶାଗୁଆନ କାଠରେ ବାକି ସବୁ ପାର୍ଟ ନିର୍ମାଣ ହେବ ବୋଲି ସ୍ଥିର କରାଯାଇଛି। ରଥର ଖୋଲାଯାଉ, ସେଥିରୁ କେତେ ଭଲ ବଳୁଛି ଏବଂ କେତେ ସଂଯୋଗ କରିହେବ ଖୋଲିକିରି ନେଇକିରି, ଏବଂ ବିଶେଷ କରି ରଥର ଯେଉଁ ପ୍ରତ୍ୟେକ ବର୍ଷ ଘୋଡ଼ା ସାରଥୀ ପାର୍ଶ୍ୱଦେବାଦେବୀ ଆପଣଙ୍କର ଧ୍ୱଜ ଏଗୁଡ଼ିକ ପ୍ରତ୍ୟେକ ବର୍ଷ ପୁରୁଣା ରଥରେ ବ୍ୟବହାର କରାଯାଏ ଏବଂ ନବକଳବଳରେ ତା ପରିବର୍ତ୍ତନ କରାଯାଏ, ଏଗୁଡ଼ିକ ମଧ୍ୟ ନୂଆ ତିଆରି ହେବ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଥମେ ରଥକୁ ଆଗ ଖୋଲାଯିବ, ସେଥିରୁ କେତେ ଭଲ ବାହାରୁଛି ଏବଂ କେତେ ସଂଯୋଗ କରି ହୋଇପାରିବ ସେଇଥିରେ ମହାରାଣାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଏବଂ ସେଠୁ ନେଇକରି ଏଠୁ ଖୋଲା ହେବା ପରେ ଜଗନ୍ନାଥ ବଲ୍ଲଭରେ ଯେଉଁ ସେଡ୍ ତିଆରି ହେବ ସେଠି ସଂଯୋଗ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗୋଟିଏ ପଟେ ଚଳିତ ବର୍ଷ ଘୋଷଯାତ୍ରା COVID-19 କଟକଣା ମାନି ବିନା ଭକ୍ତରେ ରଥଯାତ୍ରା କରାଯାଏ ଶ୍ରୀମନ୍ଦିର ଇତିହାସରେ ନୂତନ ଅଧ୍ୟାୟ ସୃଷ୍ଟି କରିଥିବା ବେଳେ, ଅନ୍ୟପଟେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଏହାକୁ ସଂରକ୍ଷଣ କରି ରଖାଯିବା ନିଷ୍ପତ୍ତି ଏକ ସ୍ମୃତି ଓ ସ୍ମାରକୀ ହୋଇ ଚିରଦିନ ପାଇଁ ରହିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗଷ୍ଟ।